आदर्श पंचायतर दयनीय अवस्था शिक्षा स्वास्थ्य सबुथिरे अवहेलित तीन वर्ष पर भी सुधुरी केन्दुझर मछारोल स्थिति पोषय भाव ग्रहण करते सांसद शकुंतला लागुरी पुरी वीरगोविंदपुर दक्षिण कालीपीठ में तीव्र है पूजक बिवाद माटी अनुकूल बेले ग्रामवासी ट्रस्ट मुहांमुहि प्रशासन नाकेदम गां पुलिस छाउनी ढेंकानाल रे नवीन को विरोध में नवीन को स्वर निज दल विरोध में गोंदियार पूर्वतन विधायकों विषोदगार कहिले बिजू को आदर्श भूली बीजेडी 19 रे टिकेट न मिलिले भी लड़िबे निर्वाचन मालकानगिरी में मातिले लाल बाहिनी पुलिस इनफर्मर संदेह रे जनक हत्या नक्सल दमन रणनीति नहीं 10 रे विशाखापाटना रे बसिबो चार राज्यर डीजीपी को बैठक बलांगीर जिले मरुड़ी विपद गछरे धरिनी केंद्रा पानी अभाव पड़ा गछ ऋण और गुजराण चिंतार चाषी एवं जेल रे हबिष पूरी पुरा जेल पलटि 600 रु अधिक हबिष्याली आश्रयस्थल पवित्र मासरे सेल रे करछंती पूजार्चना नमस्कार जिला रिपोर्ट को स्वागत करुछि मु जोगमाया बुलेटिन आरंभ करिबा अमर स्वतंत्र विभाग आदर्श विकास रु सांसदंक आदर्श पंचायत मछाळो तीन वर्ष पूर्वे एहाकु पोष्य भावे ग्रहण करिथिले सांसद शकुंतला लागुरी लोकंक आशा थिला पंचायत रे विकास हेबो किंतु बाकी पंचायत गुडीक तुलना रे सेमानंक गां पछरे थिबा कहिछंती अंचलवासी केन्दुझर घसीपुरा ब्लकर मछाळो पंचायतर मछाळो गां चारिपटे अस्वास्थ्यकर परिवेश निष्कासन व्यवस्था नथिबारु जमि रहुछि पानी गरीबंकु इंदिरा आवास मिली नाही आज भी झुंपुड़ी घरे रहुछंती अनेक बीपीएल हिताधिकारी तीन वर्ष पूर्वरु मछाळो को आदर्श गाँ भावे घोषणा करथिले सांसद शकुंतला लागुरी पंचायतवासी भाविथिले किछि परिवर्तन हबो किंतु सेमिति किछि होइ नथिबा अभिजोग करिछंती अंचलवासी जमि जगह भी नाही घर खण्ड सपर करि पारुनो एपरि अवस्था रहिजु आउ घर खंडे भी मिलू ना घर खंड छपर हो पार ना बोली जमी जगह थी सीना छपर करमी आमर माँ मैंने बापा एम भी गाधोले पाणी की भी नहीं पानी जल आम गाँ लोक मैंने व्यवहार करुले कि वर्तमान परिस्थिति रे दीर्घ 25-30 वर्ष हम ये पाद बुड़ा लोक भी भय कर देखुना पूरा पंखर भरपूर पंचायत लोकसंख्या 3000 अधिक विद्युत सेवा गमनागमन पानीय जल जोगाण क्षेत्र में पंचायत आगरे हेले शिक्षा स्वास्थ्य बैंक सेवा नहीं सांसद जो प्रतिश्रुति देते आज जाए संभव होना स्वास्थ्य सेवाई लोक मानू 5-10 किलोमीटर जवाक पड़ी बैंक सेवाई जवाक पड़ी 15 किलोमीटर जो आदर्श आदर्श गाँव होना से दुई मेला बिल्डिंग थी आम से दुई मेला बिल्डिंग ना आम मीट हल गोटे सेम गोटे ड्रामा हल ना आज सब विभिन्न प्रकार जिनस जो असुविधा अच्छी आम सांसद महोदय एगुड़ी शुभ दृष्टि दे आम आदर्श पंचायत एक आदर्श विद्यालय प्रतिष्ठा हो पार मु सांसद महोदय को अनुरोध करुच्ची से शिक्षा स्वास्थ्य तथा बैंकिंग बाबद देखिले आ पोखर बाबद पोखरी जो ऐतिह जहाँ कह जाए पुराणा शुभ दृष्टि टी देखे मैंने बहुत उपकृत हूँ मछाल पंचायत तरफ पंचायत रे थिबा अव्यवस्था को स्वीकार करिछंती निजे सांसद बाकी थिबा कामगुड़ी को खूब शीघ्र पूर्ण करा जियो बोली से कहिछंती सेंट्रल गवर्नमेंट फंड रो किछि आमे देइछु निजर स्टेट गवर्नमेंट तरफ रो भी आमे किछि देइछु आ ए जिल्ला रो जिल्ला तरफ रो भी किछि से गां को आमे अनुदान देइछु ओ हिसा आसेले जेहेतु आमे कलेक्टर सर आ वीडियो सर भी अछंती से ता ऊपर किछि काम करिया पई से माने भी आग्रह रहिछंती शिक्षा स्वास्थ्य बैंक सेवा
ପରିମଳ ବ୍ୟବସ୍ଥା ଏବଂ ସାମଗ୍ରିକ ସଚେତନତାର ଅଭାବ ରହିଛି ଏହି ମଛାଳ ଗ୍ରାମ ପଞ୍ଚାୟତରେ। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏନେଇ ସାଂସଦଙ୍କ ଦୃଷ୍ଟି ଦାବି ହୋଇଛି। ମଛାଳ ଗ୍ରାମ ପଞ୍ଚାୟତର ଅଭୟ ମହାପାତ୍ର, ଇଟିଭି ନ୍ୟୁଜ୍। ଗ୍ରାମବାସୀଙ୍କ ପୂଜକ ନା ଟ୍ରଷ୍ଟ ଦ୍ୱାରା ନିଯୁକ୍ତ ପୂଜକ, କିଏ କରିବ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ପୂଜା? ଏହାକୁ ନେଇ ପୁରୀ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରେ ଜୋର ଧରିଛି ବିବାଦ, ଆଉ ସୃଷ୍ଟି ହୋଇଛି ଉତ୍ତେଜନା। ଗ୍ରାମବାସୀଙ୍କ ଦ୍ୱାରା ନିଯୁକ୍ତ ପୂଜକ ମାଟି ଅନୁକୂଳ କରିଥିବା ବେଳେ ଟ୍ରଷ୍ଟ ମୁଖ୍ୟ ତଥା ପୂଜକଙ୍କୁ ବିରୋଧ କରିଛନ୍ତି ଗ୍ରାମବାସୀ। ଦୁଇ ପକ୍ଷକୁ ଡାକି ପ୍ରଶାସନ ବୈଠକ କରିଥିଲେ ବି ବାହାରି ପାରିନାହିଁ ସମାଧାନର ବାଟ। ବୀରଗୋବିନ୍ଦପୁର ଦକ୍ଷିଣ କାଳୀପୀଠରେ ମୁହାଁମୁହିଁ ଟ୍ରଷ୍ଟ ଓ ଗ୍ରାମବାସୀ। ପୂର୍ବ ବିବାଦ ମାଟି ଅନୁକୂଳ ବେଳେ ନେଇଛି ଉଗ୍ର ରୂପ। ଶନିବାର ଗାଁ ଲୋକଙ୍କ ଦ୍ୱାରା ନିଯୁକ୍ତ ପୂଜକ ଅଗାଧୁ ଦୀକ୍ଷିତ କରିଥିଲେ ମାଟି ଅନୁକୂଳ। ସେପଟେ ସମାନ୍ତରାଳ ଭାବେ ମାଟି ଅନୁକୂଳ ପାଇଁ ସମର୍ଥକଙ୍କ ସହ ଆସି ପହଞ୍ଚିଥିଲେ ଟ୍ରଷ୍ଟ ମୁଖ୍ୟ ତଥା ପୂଜକ ଗିରିଶ ବାନାର୍ଜୀ। କିନ୍ତୁ ଗିରିଶଙ୍କୁ ପ୍ରବଳ ବିରୋଧ କରିଥିଲେ ଗ୍ରାମବାସୀ, ମନ୍ଦିର ଭିତରେ ପୁରାଇ ଦେଇନଥିଲେ। ବାଧ୍ୟ ହୋଇ ତାଙ୍କୁ ତହସିଲଦାରଙ୍କ ଜିପ୍ରେ ବସାଇ ମନ୍ଦିରକୁ ନେଇଥିଲା ପ୍ରଶାସନ। ସେତେବେଳକୁ ମାଙ୍କ ପହଡ଼ ପଡ଼ିଯାଇଥିଲା। ସେ ତ ନିଜେ ସ୍ୱୀକାର କଲେ ଯେ ମୁଁ 12 ତାରିଖ ପର୍ଯ୍ୟନ୍ତ ଆସିବି, ମୁଁ ଦର୍ଶନ କରିବି, ଯିବି। ବିରୋଧ କେହି କରିବେ? ବିରୋଧ ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ବିରୋଧ କରିବେ ନା? ତାଙ୍କ କର୍ମକୁ କିନ୍ତୁ ବିରୋଧ କରିବେ, ତାଙ୍କର କର୍ମକୁ ବିରୋଧ କରିବେ। ଯଦି ସେ ଭୁଲ କର୍ମ କରନ୍ତି ତାହେଲେ ବିରୋଧ କରିବେ। ପୂଜା କରିବାକୁ ଇଚ୍ଛା ପ୍ରକାଶ କରିବି, ମୁଁ ସେମିତି କିଛି ସନ୍ତୁଷ୍ଟ ହେଇନାହିଁ। ମୁଁ ପୂଜା କଲେ ସନ୍ତୁଷ୍ଟ। ବିବାଦର ସମାଧାନ ପାଇଁ ନାକେଦମ ହୋଇଛି ପୋଲିସ ଓ ପ୍ରଶାସନ। ଉଭୟ ଗୋଷ୍ଠୀଙ୍କୁ ନେଇ କରିଛି ବୈଠକ, କିନ୍ତୁ ଉଭୟ ଗୋଷ୍ଠୀ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଚାପା ଉତ୍ତେଜନା ଥିବାରୁ ଗାଁରେ ମୁତୟନ ହୋଇଛନ୍ତି ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ। ବୈଠକ ବେଶ ସଫଳ ହୋଇଛି ଏବଂ ଗ୍ରାମବାସୀ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ମାନି ନେଇଛନ୍ତି। ଆପଣଙ୍କର ପୂଜକ ଚାରୁବାବୁ ମଧ୍ୟ ଆସିକି ଦର୍ଶନ କରିଛନ୍ତି ଏବଂ ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅଛି ତାକୁ ଉଭୟ ପକ୍ଷ ମାନିବେ। ନିଷ୍ପତ୍ତି ଯାହା ହେଲା ଏଣ୍ଡାମେଣ୍ଟ ଇନ୍ସପେକ୍ଟରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଭୟ ସେବା ପୂଜା କାର୍ଯ୍ୟ କରିବେ ଏବଂ ତାଙ୍କ ଭିତରେ ସେ କେମିତି ମ୍ୟୁଚୁଆଲ ପରସ୍ପର ସହଯୋଗ ରଖି କରିବେ ତାଙ୍କ ଉପରେ ଆମେ ନ୍ୟସ୍ତ କଲୁ। ଏଠି ଅଛି ମାନ୍ୟବର ନ୍ୟାୟାଳୟଙ୍କର ଆଦେଶର କାର୍ଯ୍ୟକାରିତା କେମିତି ହେବ ଏବଂ ସେଇ ଯୋଗୁଁ ଯାହା କରିବା କଥା ଆମେ ଆବଶ୍ୟକ ପଦକ୍ଷେପ ନେଇଛୁ। ଆସନ୍ତା 19 ତାରିଖରେ ମାଙ୍କ କାଳୀ ପୂଜା, 12 ତାରିଖରେ କୋର୍ଟରେ ହେବ ଶୁଣାଣି। କୋର୍ଟଙ୍କ ରାୟକୁ ରହିଛି ଅପେକ୍ଷା। ପୁରୀ ବୀରଗୋବିନ୍ଦପୁରରୁ ଦେବାଶିଷ ସିଂରାୟନ, ଇଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲାରେ ପୁଣି ତାଣ୍ଡବ ରଚିଲେ ଲାଲ ବାହିନୀ। ପୋଲିସ ଇନ୍ଫର୍ମର ସନ୍ଦେହରେ କାଲିମେଳା ଥାନା କୁରୁବ ଗାଁରେ ଜଣଙ୍କୁ ହତ୍ୟା କରିଛନ୍ତି। ଶୁକ୍ରବାର ରାତିରେ 15-20 ମାଓବାଦୀ ଗାଁରେ ଅଚାନକ ପଶି ଲୋକଙ୍କୁ ଦେଇଥିଲେ ଧମକ, ପରେ ଡମ୍ବରୁ ନାୟକଙ୍କୁ ଘରୁ ଘୋଷାଡ଼ି ନେଇ ଠେଙ୍ଗାରେ ପିଟିବା ସହ ପଥରରେ ଛେଚି ହତ୍ୟା କରିଥିଲେ। ଗାଁ ଲୋକ ଏହି କାଣ୍ଡ ଦେଖୁଥିଲେ ସୁଦ୍ଧା ସେମାନଙ୍କ ମୁକାବିଲା କରିବାକୁ ସାହସ କରିନଥିଲେ। ମାଓବାଦୀମାନେ ପୋଷ୍ଟର ଛାଡ଼ିଛନ୍ତି। ଡମ୍ବରୁଙ୍କୁ ମାଓବାଦୀମାନେ ପୂର୍ବରୁ ହତ୍ୟା ଧମକ ମଧ୍ୟ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମାଓବାଦୀଙ୍କୁ ସମର୍ଥନ କରୁଥିବା କୁରୁବ ଗ୍ରାମବାସୀ ଗତବର୍ଷ ନଭେମ୍ବରରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଗତ ମାର୍ଚ୍ଚ ମାସରେ କୁରୁବ ଗ୍ରାମରେ ପୋଲିସ ଜନସମ୍ପର୍କ ଶିବିର ଆୟୋଜନ କରିଥିଲା। ଏଥିରେ ମୁଖ୍ୟ ଭୂମିକା ନେଇଥିବାରୁ ଡମ୍ବରୁଙ୍କୁ ହତ୍ୟା କରାଯାଇଛି ବୋଲି ଅନୁମାନ କରାଯାଉଛି। ସେପଟେ ଏସ୍ପି କହିଛନ୍ତି ଲୋକଙ୍କୁ ସୁରକ୍ଷା ଦିଆଯିବା ସହ କମ୍ବିଂ ଅପରେସନ କରାଯିବ। ଲାଲ କରିଡରରେ ମାଓ ଦମନ ପାଇଁ ଜୋରଦାର ହେବ ଅପରେସନ। ଅକ୍ଟୋବର 10 ବିଶାଖାପାଟଣାରେ ହେବାକୁ ଥିବା 4 ରାଜ୍ୟର ଇଣ୍ଟରଷ୍ଟେଟ୍ କୋଡିନେସନ ବୈଠକରେ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଏଥିରେ ଯୋଗଦେବେ ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା, ଛତିଶଗଡ଼ର ପୋଲିସ ମୁଖିଆ। ଫୋକସରେ ରହିବ ରାଜ୍ୟ ଭିତରେ ସମନ୍ୱୟ। ପରବର୍ତ୍ତୀ ଖବରକୁ ଆସିବା, ଭୁଶୁଡ଼ିଲା ନିର୍ମାଣାଧୀନ ନୂଆପଡ଼ା ସାହାଜେଟ୍ ସେବାଶ୍ରମ ବିଲ୍ଡିଂର ଛାତ। ନିମ୍ନମାନର କାମ ଯୋଗୁଁ ଛାତ ଭୁଶୁଡ଼ିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଡିଆର୍ଡିଏର ମାଡ଼ା ସ୍କିମ୍ରେ 7.5 ଲକ୍ଷ ଟଙ୍କାରେ ନିର୍ମାଣ ହେଉଥିଲା ଛାତ। ସେପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ସାହାଜେଟ୍ ସେବାଶ୍ରମ ପରିଦର୍ଶନ କରିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା।
ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ବସନ୍ତ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ଓ କୋମନା ବ୍ଲକ ଏବିଡିଓ। ସ୍ଲାବର ସେଣ୍ଟରିଂ ଦବି ଯିବାରୁ ଛାତ ଭୁଶୁଡ଼ି ପଡ଼ିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତ ବିଜୁ ଜନତା ଦଳ ଓ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିରୋଧରେ ମୁହଁ ଖୋଲିଲେ ଢେଙ୍କାନାଳ ଓ ଗଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ। ସେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିଥିଲେ, ଏବେ କିନ୍ତୁ ବିଜେଡି ବିଜୁ ବାବୁଙ୍କ ଆଦର୍ଶକୁ ଭୁଲି ଯାଇଛି। ଏକ କୋଟେରୀ ଗ୍ରୁପ୍ ପାର୍ଟିକୁ ଭିନ୍ନ ଦିଗରେ ନେଉଥିବାରୁ ବରିଷ୍ଠ ବିଜୁ ପ୍ରେମୀମାନେ ଉପେକ୍ଷିତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ନବୀନ। ବିଜେଡି ଟିକେଟ୍ ଦେଉ କି ନ ଦେଉ 2019 ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। 1995 ମସିହାରୁ 2009 ପର୍ଯ୍ୟନ୍ତ ନବୀନ ନନ୍ଦ ଚାରିଟି ଭିନ୍ନ ଚିହ୍ନରେ ନିର୍ବାଚନ ଲଢ଼ି ଦୁଇଥର ବିଜୟୀ ହୋଇଥିଲେ। ପ୍ୟାରୀ ମହାପାତ୍ରଙ୍କର May 29 ମିଡ୍ ନାଇଟ୍ ଅପରେସନ୍ ପରେ ଏନ୍ସିପିର ବିଧାୟକ ଥିବା ନବୀନ ନନ୍ଦଙ୍କ ସମେତ ଅନ୍ୟମାନେ ବିଜେଡ଼ିରେ ଯୋଗ ଦେଇଥିଲେ। ଟିକେଟ୍ ବା ଥଇଥାନ ସକାଶେ ପ୍ରତିଶ୍ରତି ମିଳିଥିଲେ ବି ତାହାକୁ ଅଣଦେଖା କରାଯାଉଛି ବୋଲି କହିଛନ୍ତି ନନ୍ଦ। ବିଜୁ ଜନତା ଦଳ ଟିକେଟ୍ ଦେଉ କି ନ ଦେଉ, ମୁଁ 2019 ନିର୍ବାଚନରେ ନିଶ୍ଚିତ ଭାବରେ ଅବତୀର୍ଣ୍ଣ ହେବି। ମୋ ପାଇଁ ଚିହ୍ନ ବଡ଼ କଥା ନୁହେଁ, ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସମସ୍ୟା ସାଙ୍ଗରେ ଅଛି, ଢେଙ୍କାନାଳବାସୀଙ୍କ ସୁଖ ଦୁଃଖରେ ଅଛି। ଆଉ ଗତ ନିର୍ବାଚନରେ ମଧ୍ୟ ବହୁ ବନ୍ଧୁ ମୋର ଅନୁରୋଧ କରିଥିଲେ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବା ପାଇଁ, ମୁଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରିକି ନିର୍ବାଚନରେ ଅବତୀର୍ଣ୍ଣ ହୋଇନଥିଲି। ଏ ସମ୍ପର୍କରେ ଜିଲ୍ଲା ବିଜେଡି ସଭାପତି ନୃସିଂହ ସାହୁଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଏ ସମ୍ପର୍କରେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ପରବର୍ତ୍ତୀ ଖବରକୁ ଆସିବା, ନବରଙ୍ଗପୁର ଜିଲ୍ଲାର ହଳଦୀ ପଞ୍ଚାୟତରେ ଇନ୍ଦିରା ଆବାସ ଓ ଜମି ପଟ୍ଟା ଯୋଗାଣରେ ପିସି କାରବାର ଅଭିଯୋଗ। ପ୍ରତିବାଦରେ ରାଇଘର ବ୍ଲକ ଘେରାଉ କରିଛନ୍ତି ହଳଦୀ ପଞ୍ଚାୟତ ବାସିନ୍ଦା। ପଞ୍ଚାୟତର ବହୁ ଗାଁକୁ ରାସ୍ତା ନଥିବା ବେଳେ ଲୋକେ ଦୂଷିତ ପାଣି ପିଉଛନ୍ତି। ଇନ୍ଦିରା ଆବାସ ପାଇଁ ପିସି ନ ଦେଲେ ଘର ମିଳୁନଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସ୍ଥାନୀୟ ସରପଞ୍ଚ। ଗାଁରେ କି ପଞ୍ଚାୟତ ହେଡ଼କ୍ୱାର୍ଟରରୁ ଆରମ୍ଭ କରିକି ଜଙ୍ଗଲ ଏରିଆ ରିଜର୍ଭ ଏରିଆରେ ମଧ୍ୟ ଆଜି ଯାକ କରେଣ୍ଟ ଠିକ୍ରେ ପହଞ୍ଚି ପାରିନାହିଁ, ରାସ୍ତା ନାହିଁ, ଆଜି ସ୍କୁଲ ନାହିଁ, ଅଙ୍ଗନବାଡ଼ି ସେଣ୍ଟର ନାହିଁ, ଘରବାଡ଼ି ପଟ୍ଟା ଠିକ୍ରେ ପାଇନାହାନ୍ତି, ସେସବୁ ବିଷୟକୁ ନେଇକି ଆମେ ଏଠି ଆଜି ଦାବିପତ୍ର ଦେଇକି ସରପଞ୍ଚ ମହୋଦୟ ସହିତ ଆମେ ଆଲୋଚନା କରିବା ପାଇଁ ଆସିଛୁ। ଆଉ ଆମର ଦାବିପତ୍ର ଆମେ ତାଙ୍କୁ ଜଣେଇଛୁ ମଧ୍ୟ, ପଞ୍ଚାୟତରେ ଦାବିପତ୍ର ଗୋଟେ ଲେଖିକରି ଦେଇଛନ୍ତି ସାର୍। ଏ ଦାବି ଗୁଡ଼ାକୁ ମୁଁ ତର୍ଜମା କରିବୁ, ତାପରେ ଆମର ପଲ୍ଲୀସଭାରେ ସେଇଟା ଆଲୋଚନା କରିବା, ତାପରେ କେଉଁ କାମ ପଞ୍ଚାୟତ ଲେଭେଲରେ ହେଉଛି ସେଇଟା ଆମେ ପଞ୍ଚାୟତ ଲେଭେଲର ଆକ୍ସନ ପ୍ଲାନରେ ରଖି ସେଇଟା ଆଗାମୀ ଦିନରେ କେମିତି କାର୍ଯ୍ୟକାରୀ ହେବ ତା ପାଇଁ ପଦକ୍ଷେପ ନେବୁ। ରାସ୍ତା ମରାମତି ଦାବିରେ ରାସ୍ତାରେ ବସିଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ମୁଖ୍ୟ ପ୍ରବେଶ ଦ୍ୱାର କୁହାଯାଉଥିବା 5 କ ଜାତୀୟ ରାଜପଥର ଶୋଚନୀୟ ଅବସ୍ଥା। କଟକ ଚାନ୍ଦବାଲିକୁ ସଂଯୋଗ କରୁଥିବା ଏହି ଜନଗହଳି ରାସ୍ତା ମରଣଯନ୍ତା ପାଲଟିଛି। ଏହାର ପ୍ରତିବାଦରେ ସ୍ଥାନୀୟ ସ୍କୁଲ କଲେଜର ଛାତ୍ରଛାତ୍ରୀ ରାସ୍ତାରେ ବସିଥିଲେ, ପରେ ପୋଲିସ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ରାସ୍ତା ମରାମତି ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ କେହି ଶୁଣୁ ନଥିବା ଅଭିଯୋଗ ହୋଇଛି। ଏଠି ବହୁତ ଖାଲ, ବହୁତ ଆକ୍ସିଡେଣ୍ଟ ବି ହେଇସାରିଲାଣି, ବଟ୍ ଆମ ପ୍ରଶାସନ କିଛି କରୁନାହାନ୍ତି। ବହୁତ ଡିପ୍ଲି ଖାଲ ଏଠି ପଡ଼ିକି ବହୁତ ଆକ୍ସିଡେଣ୍ଟ ସରିଲାଣି, କିନ୍ତୁ ସମସ୍ତେ ଦେଖୁଛନ୍ତି ବଟ୍ କେହି କିଛି କହୁନାହାନ୍ତି। ରାସ୍ତାର ତୁରନ୍ତ ମରାମତି କରିବା ପାଇଁ ଯେଉଁ NHAI କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ମୁଁ ଆଜି ତାଙ୍କ ସହିତ କଥାବାର୍ତ୍ତା କରି କେମିତି ଯେଉଁ ପଟୋଲ ହେଇଛି ଏବଂ ରାସ୍ତା ଯେଉଁ ବ୍ୟାଡ୍ଲି ଡ୍ୟାମେଜ୍ ହେଇଛି ତାକୁ ତୁରନ୍ତ କେମିତି ମରାଯିବ NHAI କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବି। ଜେଲ୍ ଭିତରେ ହବିଷ୍ୟାଳି, କୌଣସି ଅପରାଧ ପାଇଁ ନୁହେଁ ବରଂ ପୁଣ୍ୟ ଅର୍ଜନ କରିବାକୁ ଏମାନେ ଏବେ ଜେଲ୍ ଭିତରେ, ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ତେବେ ପୁରା ଘଟଣା କ'ଣ, ଆସନ୍ତୁ ନଜର ପକାଇବା। ଶ୍ରୀକ୍ଷେତ୍ରରେ ପବିତ୍ର କାର୍ତ୍ତିକ ମାସ ପାଇଁ ଚାଲିଛି ହବିଷ୍ୟାଳିଙ୍କ ବ୍ରତ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କରାଯାଇଛି ସବୁ ବନ୍ଦୋବସ୍ତ। ଆଉ 4 ହବିଷ୍ୟାଳି ରହଣୀ ସ୍ଥଳ ମଧ୍ୟରୁ ପୁରୀର ପୁରୁଣା ଜେଲ୍ ଗୋଟିଏ। ତେବେ ଏହାକୁ ନେଇ କିଛି ହବିଷ୍ୟାଳିଙ୍କ ମଧ୍ୟରେ ଅସନ୍ତୋଷ, ତ ପୁଣି ଅନେକଙ୍କର ନାହିଁ କୌଣସି ଆପତ୍ତି। ଚଳିତ ଥର ପୁରୀର ପୁରାତନ ଜେଲ୍କୁ ସାମୟିକ ରହଣୀ ସ୍ଥଳ ଭାବେ ଗ୍ରହଣ କରାଯାଇଛି ଏବଂ ଏଥିରେ ପ୍ରାୟ 800 ଅଧିକ ହବିଷ୍ୟାଳି ଏଠାରେ ରହୁଛନ୍ତି। କିନ୍ତୁ ଜେଲ୍ ଶବ୍ଦକୁ ନେଇ ସରକାରୀ କର୍ମଚାରୀ ହୁଅନ୍ତୁ ବା ହବିଷ୍ୟାଳି, ଏହାକୁ ନେଇ କିଛି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୁରୁଣା ଜେଲ୍ର ବିଭିନ୍ନ ସେଲ୍ରେ ରହିଛନ୍ତି ହବିଷ୍ୟାଳି, ସେହିଠାରେ କରୁଛନ୍ତି ପୂଜାପାଠ ଓ ହବିଷ୍ୟ ବ୍ରତ। ବିଭିନ୍ନ ସେଲ୍ରେ ରହିଛନ୍ତି ପ୍ରାୟ 600 ଅଧିକ ହବିଷ୍ୟାଳି। ହଁ, ଜୈଲବତୀ ରଖିଦେଇଛନ୍ତି ବୋଲି କହୁଛନ୍ତି ଲୋକ, ଆମେ ମୁଁ କହୁନି କେତେ, କିଛି କହୁନି କାହାକୁ, ତେଣେ କହନ୍ତୁ ତାଙ୍କେ କହିବା ଲୋକ, ଏ ସହିବା ଲୋକ ବଡ଼, କହିବା ଲୋକ ବଡ଼ ନାହିଁ, ସବୁ ସେ ଏତେ ସୁବିଧା କେଉଁଠି ହବନି, କରୁଥିଲେ କି ଆଗ,
ଏବେ ଦେଖିଲା ବେଳକୁ କଲେ ସୁବିଧା କଲେ କିଛି ଅସୁବିଧା ନାହିଁ, କିଛି ନାହିଁ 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 କିଛି ଖରାପ ଲାଗୁନି, ଭଲ ଲାଗୁଛି ଆଜ୍ଞା, ଭଲ ଲାଗୁଛି, କିଛି ଅସୁବିଧା ନାହିଁ, ଖା ପିଓ ଭଲ ସାର, ଯାହା କିଛି ରହିବା ଜାଗା ସବୁ ସୁବିଧା ଆଜ୍ଞା, କିଛି ଅସୁବିଧା ନାହିଁ, ନାହିଁ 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 କିଛି ଚିନ୍ତା କରୁନି, ଆମେ ସୁବିଧାରେ ଆଜ୍ଞା ଅଛୁ। ପୁରୁଣା ଜେଲ୍କୁ ହବିଷ୍ୟାଳୀଙ୍କ ରହିବା ଉପଯୋଗୀ କରିବା ପାଇଁ ହୋଇଛି ସବୁ ବ୍ୟବସ୍ଥା। ପ୍ରଶାସନ ପକ୍ଷରୁ ଏହାର ନାଁ ରଖାଯାଇଛି ସାମୟିକ ଯାତ୍ରୀ ନିବାସ। କାନ୍ଥରେ ଭଗବାନଙ୍କ ଫଟୋ ଚିତ୍ର ଓ ଗୀତାବାଣୀକୁ ଦେଖି ଖୁସି ଜାହିର କରିଛନ୍ତି ଅନେକ ହବିଷ୍ୟାଳୀ। ଶ୍ରୀକୃଷ୍ଣ ମଧ୍ୟ କାରାଗାରରେ ଜନ୍ମ ହୋଇଥିବାରୁ ସବୁ ଜାଗା ଭଗବାନଙ୍କର ବୋଲି ମତ ଦିଅନ୍ତି କିଛି ହବିଷ୍ୟାଳୀ। ଏଇଟା ଜେଲ୍ ନାହିଁ, ଏଇଟା ହେଉଛନ୍ତି କୃଷ୍ଣଙ୍କର ଜନ୍ମଧାନ ଆଉ ମଥୁରା ଜେଲ୍ ଥାନା। ଏଇଠି ହେଉଛି ଶାନ୍ତି, ଏଇଟା ହେଉଛି ଗୀତା ଭବନ, ଏଇଠି ପ୍ରବଚନ, ଏଇଠି ସବୁ ହେଉଛି। ପାପୀମାନେ ରହୁଥିଲେ, ପାପୀମାନଙ୍କର ପୂର୍ଣ୍ଣ ହେଇଗଲା, ଏଇଟା କ୍ଷେତ୍ର ଜାଗା ହେଇଗଲା। ଆଉ ଏବେ ମୁଁ ଆସିନଥିଲି, ଏ ବର୍ଷ ଅନୁକୂଳଗିରି ଆସିଛି ଫାଷ୍ଟରେ, ମାତ୍ର ଏଇଟା ଅତି ପୁଣ୍ୟ ଜାଗା, ମୋତେ ବହୁତ ଭଲ ଲାଗୁଛି, ଆମେ ସମସ୍ତେ ମିଳିମିଶି ଅଛୁ, ନୀତି ପ୍ରବଚନ ହେଉଛି। ଗତବର୍ଷଠାରୁ ଶ୍ରୀକ୍ଷେତ୍ରରେ ମାଗଣା ହବିଷ୍ୟାଳୀ ରହଣୀସ୍ଥଳର ବ୍ୟବସ୍ଥା କରାଯାଉଛି। ଏଥର ହବିଷ୍ୟାଳୀଙ୍କ ସଂଖ୍ୟା ବଢ଼ିଥିବାରୁ ପୁରୁଣା ଜେଲ୍କୁ ମଧ୍ୟ ରହଣୀସ୍ଥଳ କରିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ଇଟିଭି ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାରେ ମରୁଡ଼ିର ପଦଧ୍ୱନି, ସ୍ୱଳ୍ପ ବୃଷ୍ଟିପାତ ଓ ଜଳସେଚନ ଅଭାବରୁ ଜିଲ୍ଲାର ଧାନ ଚାଷ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଧାନ ଗଛରେ କେଣ୍ଡା ଧରିନି, ପାଣି ଅଭାବରୁ ଏବେ ଧାନ ଗଛ ପୋଡ଼ିଗଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ପରିଶୋଧ ଲାଗି ଚିନ୍ତାରେ, ବର୍ଷକର ଗୁଜୁରାଣ ସହ ପିଲାଙ୍କ ପାଠପଢ଼ା ବି ଚାଷୀଙ୍କ ଚିନ୍ତା ବଢ଼ାଇଲାଣି। ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି ସ୍ୱଳ୍ପ ବୃଷ୍ଟି। ଜିଲ୍ଲାରେ ସ୍ୱାଭାବିକଠାରୁ 35% କମ୍ ବର୍ଷା ରେକର୍ଡ ହୋଇଛି। ଗାଁଭା ଅଞ୍ଚଳ ଛାଡ଼ିଦେଲେ ଅନେକ ସ୍ଥାନରେ ବିଲରେ ଧାନ ଗଛରେ କେଣ୍ଡା ବି ଧରିନି, ହେଲେ ଏଯାଏଁ ପ୍ରଶାସନ ଜିଲ୍ଲାକୁ ମରୁଡ଼ି ଘୋଷଣା କରିନାହିଁ। ଲଗାତାର 4 ବର୍ଷ ଧରି ଜିଲ୍ଲାରେ ମରୁଡ଼ି ହେଉଥିବାରୁ ବିଭିନ୍ନ ଚାଷୀ ସଂଗଠନ, ରାଜନୈତିକ ଦଳ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୁଡ଼ଭେଲା ବ୍ଲକରେ ଚାଷୀମାନେ ସମାବେଶ କରିବା ସହ ମରୁଡ଼ି ଘୋଷଣା ପାଇଁ ଦାବି କରିଛନ୍ତି। ମୁଇଁ ଚାଷ୍ କରିଛେ 3 ଏକର ଖଣ୍ଡେ, ଆରୁ ସେ 3 ଏକର ଜମି ଉପରେ ମୋର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛେ। କିନ୍ତୁ ସରକାର ଠାନୁ ମୁଇଁ ଚାହୁଁଛେ ଯେ ଇ ଯେନ୍ ମଡ଼ି ହେଇଛେ, ମଡ଼ିକେ ସମ୍ପୂର୍ଣ୍ଣ ଘୋଷଣା କରାଯାଇକିରି ଚାଷୀର୍ ଲାଗି ଯେନ୍ କ୍ଷୟକ୍ଷତି ହେଇଛେ, କ୍ଷୟକ୍ଷତି ପରିପୂର୍ଣ୍ଣ କରାଯାଉ। 70% ଲୋକ ହେଉଛନ୍ ଚାଷୀ, ଯଦି ସେମାନଙ୍କର କଥା ଯଦି ଚିନ୍ତା ନାଇଁ କରିବେ ଆର୍ ମରୁଡ଼ିରେ ସମସ୍ତଙ୍କୁ ଛାଡ଼ିଦେବେ, ତାହେଲେ ଆମେ ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ 1,74,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଜିଲ୍ଲାରେ ଜୁନ୍ ମାସରେ 10%, ଜୁଲାଇ ମାସରେ 32%, ଅଗଷ୍ଟରେ 38% କମ୍ ବୃଷ୍ଟିପାତ ହୋଇଛି। 21,000 ହେକ୍ଟର ଧାନ ବେଉଷଣ ହୋଇପାରିନାହିଁ। ଜିଲ୍ଲାର ଟିଟିଲାଗଡ଼ ଉପଖଣ୍ଡର ବଙ୍ଗମୁଣ୍ଡା ମୁରିବାହଲ, ପାଟଣାଗଡ଼ ଉପଖଣ୍ଡର ବେଲପଡ଼ା ଗୁରୁତର ଭାବେ ପ୍ରଭାବିତ ହୋଇଛି। ବଲାଙ୍ଗୀର ଉପଖଣ୍ଡର ଆଗଲପୁର ମଧ୍ୟ ଏଥିରୁ ବାଦ ପଡ଼ିନି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏବେ ସୁଦ୍ଧା ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନରେ ମରୁଡ଼ିର ସର୍ଭେ କରିନାହିଁ, ଏଣୁ ସଠିକ୍ ସର୍ଭେ ହେବ କି ନାହିଁ ସେ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ଗୁଡ଼ଭେଲା ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ, ଏବଂ ରବି ଚାଷର ଲାଗି ସରକାର ତାଙ୍କର ବିହନ, ମଞ୍ଜି, ସାର ଏବଂ କୀଟନାଶକ ମାଗଣାରେ ଯୋଗାଇ ଦଉନ୍। ଆମ ତହସିଲ ଅଫିସଟା ଘେରାଉ କରିଥିଲେ, ଆଉ ଆମର ଚାଷୀ ଭାଇମାନେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ଦାବିପତ୍ର ଦେଇଛନ୍, ସବୁ ଆମେ ଗ୍ରହଣ କଲୁ, ଆଉ ସେଟା ସରକାରକୁ ଆମେ ଦେଇଦେବୁ। ବଲାଙ୍ଗୀର ଜିଲ୍ଲା ହେଉଛି ଅଣ ଜଳସେଚିତ କୃଷି ପ୍ରଧାନ ଜିଲ୍ଲା। ଲଗାତାର ମରୁଡ଼ି ପରିସ୍ଥିତି ଯୋଗୁଁ ଏବେ ଚାଷ ଜମିରେ ଚାଷ ନାହିଁ, ଗାଁରେ ଶ୍ରମିକଙ୍କ ହାତରେ ବି କାମ ନାହିଁ। ଏଭଳି ସ୍ଥିତିରେ ସରକାରୀ ସହାୟତା ଏକମାତ୍ର ଭରସା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ଇଟିଭି ନ୍ୟୁଜ୍। ବର୍ତ୍ତମାନ ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ, ନମସ୍କାର।